ନମସ୍କାର, ମୁଁ ମିତାରାଣୀ ମହାନ୍ତ କିଛି କହିବା ପାଇଁ ଯାଉଛି। ତ କେଉଁ ବ୍ୟକ୍ତି ଆଜି ଅସଫଳ ହୁଏ, ସେ ବିଷୟରେ ମୁଁ କିଛି କହିବା ପାଇଁ ଯାଉଛି। ଜୀବନରେ ସେଇ ବ୍ୟକ୍ତି ଅସଫଳ ହୁଅନ୍ତି ଯେଉଁମାନେ କେବେ ଚିନ୍ତା ହିଁ କରନ୍ତିନି ଆଉ କିନ୍ତୁ କର୍ମ ହିଁ କରନ୍ତି। ବଲିଉଡ଼ ଚଳଚ୍ଚିତ୍ର ମାଝି ଏକ ସୁନ୍ଦର କଥାଟିଏ କହିଥିଲେ, ଭଗବାନ ଉପରେ ଭରସା କର ନାହିଁ, କିଏ ଜାଣେ ଭଗବାନ ତୁମ ଉପରେ ଭରସା କରି ବସିଥିବ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ପରିଶ୍ରମ ଏତେ ନିରବତା ସହ କର ଯେ ତୁମେ ସଫଳତା କଳହ ପରିଶ୍ରମ ଏତେ ନିରବତା କର ଯେ ସଫଳତାର କଳହ ସୃଷ୍ଟି କରେ। ସଫଳତା ହେବାକୁ ହେଲେ ଏକା ଏକା ଆଗେଇବାକୁ ପଡ଼ିଥାଏ ଆଉ ଏକା ଏକା ଆମକୁ ସଂଘର୍ଷ କରିବା ପାଇଁ ପଡ଼ିଥାଏ। ଆଉ ଯେତେବେଳେ ଆମେ ସଫଳ ହୋଇଯାଉଛେ, ସେତେବେଳେ ଆମ ପଛରେ ଆପେ ଆପେ ଲୋକମାନେ ଆମ ପଛରେ ଆସନ୍ତି। ଭାଗ୍ୟରେଖା ବିଶ୍ୱାସ କର ନାହିଁ, ଛାଡ଼ିଦିଅ। ଯେତେବେଳେ ଲୋକେ ବଦଳି ଯାଆନ୍ତି, ସେତେବେଳେ ଭାଗ୍ୟରେଖା କ'ଣ କି ଜିନିଷ? ସମସ୍ୟା ତ ସମସ୍ତ ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରନ୍ତି, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସାହସ ନୁହେଁ, ନିଜେ ନିଜେ ସମାଧାନର ମାଧ୍ୟମ ହୁଅ। ଆଉ ଯେଉଁମାନଙ୍କ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ରାତି ତାଙ୍କ ପାଇଁ ବହୁତ ଛୋଟ ଲାଗେ। ଆଉ ଯିଏ ସ୍ୱପ୍ନକୁ ଫୁଲଫିଲ୍ କରିବାକୁ ଭଲ ଲାଗେ, ତାକୁ ଦିନ ବହୁତ ଛୋଟ ଲାଗେ। ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ତ ବଦଳାଇ ପାରିବ, ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତ ବଦଳାଇ ଦେବ। ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ହିଁ ଜୀବନ ବୋଲି କୁହନ୍ତି। ଶୋଇଥିବା ବେଳେ ଦେଖିଥିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସେହି ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୁଆଇ ଦିଏ ନାହିଁ। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ଆଉ ମିଥ୍ୟା ପଥରେ ସବୁ ସୁବିଧା ହେଲେ ବିଜୟର ଆତ୍ମତୃପ୍ତି ନାହିଁ। ଆଉ ଯେଉଁଠାରେ ଆତ୍ମତୃପ୍ତି ନାହିଁ, ସେଠାରେ ବିଜୟ ନାହିଁ। ଆଉ ଦୁନିଆର ସବୁଠାରୁ ବଡ଼ ରୋଗ କ'ଣ ଜାଣିଛନ୍ତି? ଲୋକେ କ'ଣ କହିବେ। ଆଉ ନିୟନ୍ତ୍ରଣ ଦିଅନ୍ତି ଅନ୍ୟକୁ କାହାକୁ ବୁଝି ତଥା ଲୋକେ ଦୁନିଆ ଆଡ଼କୁ ଡରନ୍ତି, ଦୁନିଆକୁ ଡରନ୍ତି। ତୁମେ ଯଦି ଆରମ୍ଭ କରିଛ, କରିବା ପାଇଁ ସାହସ ରଖିଛ, ତେବେ ତୁମେ ହିଁ ସଫଳ ହେବାର ହକଦାର। ଆଉ ସଂଘର୍ଷ ବ୍ୟକ୍ତି ଏକା ଏକା, କିନ୍ତୁ ସଫଳତା ହେବା ପରେ ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ନ ବୁଝିପାରି ଦୁନିଆ ହସେ, ସେମାନେ ହିଁ ଇତିହାସ ରଚନା କରିଥାନ୍ତି। ଆଉ ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତି ଦ୍ୱାରା ବଦଳାଇ ପାରେ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆରୁ ଭୟ ଭିତରେ ତାର ନିଜ ନିଷ୍ପତ୍ତି ବଦଳାଇ ଦେଇଥାଏ। ତ ଏତିକି କହି ରହୁଛି। ନମସ୍କାର।